ପିଲାମାନେ ଏଇ ପାଠରେ ଆମେ ଗୁଣନର ଫ୍ୟାକ୍ଟର୍ସର କିଛି ମଜାଳିଆ ବ୍ୟବହାର ଶିଖିବା। ତମେମାନେ ଜାଣିଥିବ ଯେ ବବ୍ଲୁ କେତେ ଦୁଷ୍ଟ ଅଟେ। ଗୋଟିଏ ଦିନ ସେ ବୁଲି ବୁଲି ଜଙ୍ଗଲ ଆରପାଖ ଅନ୍ୟ ଗାଁରେ ପହଞ୍ଚିଗଲା। ସେଠାରେ ତାକୁ ଗୋଟିଏ ବଡ଼ ଘର ଦେଖାଗଲା। ବବ୍ଲୁ ଭାବିଲା ସେଠାରେ କିଛି ସମୟ ବିଶ୍ରାମ କରିବ। ଏହା ଭାବି ବବ୍ଲୁ ଘର ଭିତରକୁ ଚାଲିଗଲା। ଘରେ ତାକୁ ଟେବୁଲ ଉପରେ ତିନିଟି ଡବା ଦିଶିଲା। ପ୍ରତି ଡବାରେ ଦଶଟି ଲେଖାଏଁ ସେଓ ଥିଲା। ତମେ କ'ଣ କହିପାରିବ ସେଠାରେ ମୋଟ କେତେ ସେଓ ଥିଲା? ଏହାକୁ ଆମେ ଗୁଣନରେ କିପରି ଲେଖିବା? ତିନି ଗୁଣନ ଦଶ। ବର୍ତ୍ତମାନ ତିନିକ ପଣିକିଆ ବ୍ୟବହାର କରି ଏହା କେତେ ହେଲା? ତିରିଶ। ବବ୍ଲୁକୁ ବହୁ ଜୋରରେ ଭୋକ ଲାଗୁଥିଲା। ସେ ତିନୋଟି ଡବା ମଧ୍ୟରୁ ଗୋଟିକରେ ସବୁଠାରୁ ନାଲି ସେଓ ଥିଲା। ବବ୍ଲୁ ସେହି ଡବାରୁ କିଛି ସେଓ ଖାଇଦେଲା। ବର୍ତ୍ତମାନ ବବ୍ଲୁ ଗୋଟିଏ କୋଠରୀ ଭିତରକୁ ଗଲା। କୋଠରୀରେ ଦୁଇଟି ଆଲମିରା ଥିଲା। ପ୍ରତି ଆଲମିରାରେ ପାଞ୍ଚଟି ଥାକ ଥିଲା। ତମେ କହିପାରିବ ମୋଟ କେତୋଟି ଥାକ ଥିଲା? ଏହାକୁ ଆମେ ଗୁଣିତକରେ କିପରି ଲେଖିବା? ଦୁଇ ଗୁଣନ ପାଞ୍ଚ କେତେ ହେଲା? ଦଶ। ବବ୍ଲୁ ତା ମଧ୍ୟରୁ ଗୋଟିଏ ଆଲମିରାରୁ କିଛି ଖେଳନା ନେଲା ଏବଂ ବହୁତ ମଜା କଲା। ବର୍ତ୍ତମାନ ବବ୍ଲୁକୁ ପୁଣି ଭୋକ ଲାଗିଲାଣି। ସେ କୋଠରୀରେ ଗୋଟିଏ ଏହିଭଳି ମିଠା ଡବା ଦେଖିଲା। ଡବାରେ ମୋଟ ପଇଁତିରିଶଟି ଲଡ଼ୁ ଥିଲା। ଡବାରେ ସାତଟି ଲମ୍ବା ଥାକ ଥିଲା। ତମେ କହିପାରିବ କି ଡବାର ପ୍ରତି ଲମ୍ବା ଥାକରେ କେତୋଟି ଲଡ଼ୁ ଥିଲା? ଏହି ପ୍ରଶ୍ନକୁ ଆମେ ଗୁଣିତକ ରୂପରେ ଏପରି ଭାବରେ ଲେଖିପାରିବା। ବର୍ତ୍ତମାନ ତମେ କ'ଣ ପୂର୍ବ ପାଠରେ ଶିଖିଥିବା ଫ୍ୟାକ୍ଟର୍ସ ଖୋଜିବାର ଉପାୟ ବ୍ୟବହାର କରି ଏହି ପ୍ରହେଳିକାର ସମାଧାନ ଖୋଜିପାରିବ? ଖାଲି ସାତକ ପଣିକିଆରେ ପଇଁତିରିଶ କେତେବେଳେ ଆସେ ଏହା ଖୋଜିବାକୁ ପଡ଼ିବ। ତେବେ କେତେ ଗୁଣନ ସାତ ହୁଏ ପଇଁତିରିଶ? ପାଞ୍ଚ ଗୁଣନ ସାତ। ଡବାର ପ୍ରତି ଲମ୍ବା ଥାକରେ ପାଞ୍ଚଟି ଲେଖାଏଁ ଲଡ଼ୁ ଥିଲା। ବବ୍ଲୁ ବହୁତ ଗୁଡ଼ାଏ ଲଡ଼ୁ ଖାଇଲା ଏବଂ ତାକୁ ନିଦ ଲାଗିଲା। ବବ୍ଲୁ ବିଛଣାରେ ଶୋଇପଡ଼ିଲା। ହଠାତ୍ ବବ୍ଲୁକୁ କିଛି ଶବ୍ଦ ଶୁଭାଗଲା। ଅଧା ନିଦରେ ଯେତେବେଳେ ବବ୍ଲୁ ଦେଖିବାକୁ ଚେଷ୍ଟା କଲା ତେବେ ତାକୁ ଝାପ୍ସା ଦେଖାଯାଉଥିଲା ଏବଂ ତାକୁ ସେଠାରେ କେବଳ ଅଠରଟି ବୋତାମ ଦେଖାଯାଉଥିଲା। ଯଦି ସେଠାରେ ଉପସ୍ଥିତ ଥିବା ପ୍ରତି ଲୋକଙ୍କର ସାର୍ଟରେ ଛଅଟି ବୋତାମ ଥିଲା ତେବେ ତମେ କହିପାରିବ କି ବବ୍ଲୁର ସାମ୍ନାରେ ମୋଟ କେତେଜଣ ଲୋକ ଥିଲେ? ହଁ, ତମେ ଏହାକୁ ପୁରା ଠିକ୍ ଭାବେ ସମାଧାନ କରିଛ। ବବ୍ଲୁର ସାମ୍ନାରେ ତିନି ଜଣ ଲୋକ ଛିଡ଼ା ହୋଇଥିଲେ। ପ୍ରକୃତରେ ବବ୍ଲୁ ବୁବୁ ଭାଲୁର ଘରେ ପହଞ୍ଚିଥିଲା। ଆଉ ବୁବୁ ଏବଂ ତାର ପରିବାର ତାକୁ ସେଠାରେ ଦେଖି ଆଶ୍ଚର୍ଯ୍ୟ ଥିଲେ। ଯେପରି ବବ୍ଲୁ ବୁବୁକୁ ଦେଖିଛି ସେ ଦୌଡ଼ି କରି ସେଠାରୁ ପଳାଇଲା ଏବଂ ସେଠାକୁ ଆଉ କେବେ ବି ଫେରିକି ଯାଇନାହିଁ। ପିଲାମାନେ, ଏହି ପାଠରେ ଆମେ ଗୁଣନୀୟକର କିଛି ମଜାଳିଆ ବ୍ୟବହାର ଶିଖିଲେ।